ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚସଖା ସାହିତ୍ୟ ଉପରେ ଆଲୋଚନା କରିବା। ସାଧାରଣତଃ ପଞ୍ଚସଖା କେଉଁମାନଙ୍କୁ ଆମେ ସମସ୍ତେ ଜାଣିଛେ। ପଞ୍ଚସଖା କେଉଁ ରାଜା ସମସାମୟିକ ଥିଲେ ନା ପ୍ରତାପରୁଦ୍ର ଦେବ। ପଞ୍ଚସଖାମାନଙ୍କ ତ୍ରିବେଣୀ ତତ୍ତ୍ୱ କ'ଣ ଥିଲା ନା ଜଗନ୍ନାଥ ଯୋଗ ଜ୍ଞାନ ମିଶ୍ରା। ତାଙ୍କ ସମୟ ଥିଲା 1500ରୁ 1650। ପଞ୍ଚସଖା କେଉଁ ସଂଜ୍ଞାଧାରୀ ଥିଲେ ନା ଦାସ। କିଏ ପଞ୍ଚସଖା ବୋଲି ନାମିତ କରିଥିଲେ ନା ଚୈତନ୍ୟ, ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ବିଭିନ୍ନଙ୍କ ମତରେ ବିଭିନ୍ନ ଅଛି, ତଥାପି 1510। ଓଡ଼ିଶାରେ ଶୁଭାଭକ୍ତି ଧର୍ମ ପ୍ରଚାରକ କିଏ ପ୍ରବାହିତ ହେଇଥିଲେ ନା ଚୈତନ୍ୟ। ଜ୍ଞାନ ମିଶ୍ରା ଭକ୍ତିର ପ୍ରଚାରକ କିଏ ଥିଲେ ନା ପଞ୍ଚସଖା। ରାଗାନୁଗା ଧର୍ମର ପ୍ରଚାରକ କିଏ ନା ଚୈତନ୍ୟ। ପଞ୍ଚସଖା କେଉଁ ଧର୍ମରେ ଦୀକ୍ଷିତ ଥିଲେ ନା ଉତ୍କଳୀୟ ବୈଷ୍ଣବ। ଶ୍ରୀ ଚୈତନ୍ୟ କେଉଁ ଧର୍ମରେ ଦୀକ୍ଷିତ ଥିଲେ ନା ଗୌଡ଼ୀୟ ବୈଷ୍ଣବ। ପଞ୍ଚସଖାମାନଙ୍କ ବା ପଞ୍ଚସଖାମାନଙ୍କର ଶୂନ୍ୟବାଦ ପରିକଳ୍ପନାମୂଳକ କାହାର ପ୍ରଭାବ ଅନୁସୃତ ହୁଏ ନା ବୌଦ୍ଧ ମହାଯାନ। ପିଣ୍ଡ ବ୍ରହ୍ମାଣ୍ଡ ଓ ତତ୍ତ୍ୱର ଉପାସକ କେଉଁମାନେ ନା ପଞ୍ଚସଖା। ଧର୍ମ ଦୃଷ୍ଟିରୁ ପଞ୍ଚସଖାମାନେ କେଉଁ ଉପାସନା କରୁଥିଲେ ନା ସଗୁଣ ନିର୍ଗୁଣ ସାକାର ନିରାକାର। ସବୁଠୁ ବଡ଼ କିଏ ପଞ୍ଚସଖା ଭିତରୁ ନା ବଳରାମ ଦାସ। ତାଙ୍କ ପିତାମାତାଙ୍କ ନାଁ ବଳରାମ ଦାସଙ୍କର ହେଲା ସୋମନାଥ ମହାପାତ୍ର, ଯମୁନା ଦେବୀ। ବଳରାମ ଦାସଙ୍କ ଗୁରୁଙ୍କ ନାମ ହେଲା ଚୈତନ୍ୟ ଦାସ। ବଳରାମ ଦାସଙ୍କ ସାଧନା ପୀଠ କେଉଁଠି ନା ଗନ୍ଧର୍ବ ମଠ, ମନେ ରଖିବା। ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତି କ'ଣ ନା ଜଗମୋହନ ରାମାୟଣ। ଜଗମୋହନ ରାମାୟଣ ଆଉ କେଉଁ ନାମରେ ପରିଚିତ ନା ଦାଣ୍ଡି ରାମାୟଣ। ଜଗମୋହନ ରାମାୟଣର ପଦ ସଂଖ୍ୟା ସମସ୍ତେ ମନେ ରଖ, ଗୁରୁତ୍ୱପୂର୍ଣ୍ଣ, 1 ଲକ୍ଷ। କେଉଁ ବୃତ୍ତରେ ରଚିତ ଜଗମୋହନ ରାମାୟଣ ନା ଦାଣ୍ଡି ବୃତ୍ତ। ଦାଣ୍ଡି ବୃତ୍ତ କ'ଣ ନା ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନଥିବ, ଯେ ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନଥାଏ। ଜଗମୋହନ ରାମାୟଣ 7 କାଣ୍ଡ, ଯେମିତି ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ। ଆଦିକାଣ୍ଡର ମୌଳିକତା କ'ଣ ନା ଜରତା ବା ହରିଶ୍ଚନ୍ଦ୍ର ଉପାଖ୍ୟାନ। ତ ସମସ୍ତଙ୍କୁ କହେ ଏଥିରେ କୌଣସି ଭୁଲ ନାହିଁ, ସବୁ ଠିକ୍ ଅଛି, ମୁଁ ଭଲସେ ଦେଖିଛି। ଗୃହକ ଗୃହରେ ଆତିଥ୍ୟ ଗ୍ରହଣ କେଉଁ କାଣ୍ଡରେ ଅଛି ନା ଅଯୋଧ୍ୟା କାଣ୍ଡ। ସବୁଠାରୁ କେଉଁ କୋଳି ଗ୍ରହଣ କେଉଁ କାଣ୍ଡରେ ନା ଆରଣ୍ୟକ କାଣ୍ଡରେ। ବକ ପକ୍ଷୀର କାର୍ତ୍ତିକ ଓ ପଞ୍ଚକ ଉପାସନା କେଉଁ କାଣ୍ଡରେ ବର୍ଣ୍ଣିତ ଅଛି ନା କିଷ୍କିନ୍ଧା କାଣ୍ଡ। ଗୁଣ୍ଡିଚି ମୂଷା ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ ନା ସୁନ୍ଦରକାଣ୍ଡ। ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ କେଉଁ କାଣ୍ଡରେ ବର୍ଣ୍ଣିତ ନା ଯୁଦ୍ଧକାଣ୍ଡ। ତାପରେ ବାଳକାଣ୍ଡ ବା ଯୁଦ୍ଧକାଣ୍ଡକୁ କେଉଁ କାଣ୍ଡ ରୂପରେ ନାମିତ କରାଯାଏ ବଳରାମ ଦାସଙ୍କର ନା ଆଦିକାଣ୍ଡ ବା ଲଙ୍କାକାଣ୍ଡ। ମୌଳିକତା ଦୃଷ୍ଟିରୁ ଉତ୍ତରାକାଣ୍ଡ ବଳରାମ ଦାସଙ୍କ କେଉଁ ପ୍ରସଙ୍ଗରୁ ଆସିଛି ନା ବୈଶିଷ୍ଟ୍ୟ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି। ବେଦାନ୍ତ ସାର ଗୁପ୍ତ ଗୀତା ଗ୍ରନ୍ଥର ରଚୟିତା କିଏ ନା ବଳରାମ ଦାସ। ବଳରାମ ଦାସ ଦାସ ବେଦକୁ କେଉଁ ନାମରେ କିମ୍ବା କେଉଁ ଗ୍ରନ୍ଥ ରଚନା କରିଥିଲେ? ବେଦାନ୍ତ ସାର ଗୁପ୍ତ ଗୀତା। ବାଲିରଥରେ ଶ୍ରୀ ଜଗନ୍ନାଥ ବିଜେ କରିବା ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ଅଛି ନା ଭାବ ସମୁଦ୍ର। ଭାବ ସମୁଦ୍ର କିଏ ଜାଣିଛେ ଆମେ? ବଳରାମ ଦାସ। ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁଥିରେ ଅଛି ନା ବଟ୍ଟାବ। ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶ୍ରୀମଦ୍ ଭାଗବତ ଗୀତା କାହାର ରଚନା? ବଳରାମ ଦାସଙ୍କର। ଶ୍ରୀମଦ୍ ଭାଗବତ ଗୀତାର ଶେଷରେ କବି କେଉଁ ଅଧ୍ୟାୟ ଯୋଗ କରିଥାନ୍ତି ନା ଗୀତା ପ୍ରକାଶ। ଲକ୍ଷ୍ମୀ ପୁରାଣ ଜାଣିଛେ। କାନ୍ତ କୋଇଲି ବଳରାମ ଦାସଙ୍କର। କାନ୍ତ କୋଇଲି କେଉଁ ଗୀତିକ ନା ଚଉତିଶା କ୍ରମରେ। କାନ୍ତ କୋଇଲିକୁ ଆଉ କେଉଁ କାବ୍ୟ କୁହାଯାଏ ନା ଦ୍ରୁତ କାବ୍ୟ। କାନ୍ତ କୋଇଲି କେଉଁ ରସରେ ରଚିତ ନା କରୁଣ ରସ। କାନ୍ତ କୋଇଲିରେ କିଏ କୋଇଲି ମାଧ୍ୟମରେ ସନ୍ଦେଶ କରିଛି ନା ସୀତା। ବଉଳା ଅଧ୍ୟାୟ କାହାର ନା ବଳରାମ ଦାସଙ୍କର। ମୁଗୁଣୀ ସ୍ତୁତି ଅମରକୋଷ ଗୀତା ରଚୟିତା କିଏ ନା ବଳରାମ ଦାସ। ବ୍ରହ୍ମଗୀତା, ଗୁପ୍ତ ଗୀତା, ଜ୍ଞାନ ଚୂଡ଼ାମଣି, କମଳଲୋଚନ, ଚଉତିଶା, ପଣସ ଚୋରି ସବୁ ହେଉଛି ବଳରାମ ଦାସଙ୍କର। ତାପରେ ଆମେ ଦେଖିବା ଜଗନ୍ନାଥ ଦାସଙ୍କ ଉପରେ। ପାଖାପାଖି ଆମେ 48ଟା ବଳରାମ ଦାସଙ୍କ ଉପରେ ଆଲୋଚନା କଲେ। ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ ହେଲା, ମାତାଙ୍କ ନାମ ହେଲା ପଦ୍ମାବତୀ ଓ ଭଗବାନ। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ଜଗନ୍ନାଥଙ୍କ ଜନ୍ମ ବିବରଣୀ କହିଛନ୍ତି ନା ଉଦୟକାଣୀରେ। ଶ୍ରୀମଦ୍ ଭାଗବତ ଜାଣିଛେ ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ କେତେ ସ୍କନ୍ଦ ନା 13 ସ୍କନ୍ଦ। ସେମିତି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କେତେ ସ୍କନ୍ଦ ରଚନା କରିଛନ୍ତି ନା 11। ଶ୍ରୀମଦ୍ ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଦ କିଏ ରଚନା କରିଛନ୍ତି ନା ମହାଦେବ ଦାସ। ଶ୍ରୀମଦ୍ ଭାଗବତ ଗୋଷ୍ଠୀ କେଉଁ ନାମରେ ତେଲି ଭାଗବତ ଗୋଷ୍ଠୀ କେଉଁ ନାମକରଣ କରିଥିଲେ? ଏହା କେଉଁ ଛନ୍ଦ ନା ନବାକ୍ଷରୀ। ଭାଗବତର କେଉଁ ରସ ବର୍ଣ୍ଣନା ହୋଇଛି ନା ଶରତ ରାସ। ତୁଳାଭିଣା ଗ୍ରନ୍ଥର ରଚୟିତା କିଏ ନା ଜଗନ୍ନାଥ ଦାସ। କେଉଁ ଗ୍ରନ୍ଥଟି 3 ଭାଗ ପଦ୍ୟ 1 ଭାଗ ଗଦ୍ୟ ରଚିତ ନା ତୁଳାଭିଣା। ତୁଳାଭିଣା କେଉଁ ଛନ୍ଦରେ ରଚିତ ନା ନବାକ୍ଷରୀ। ଅର୍ଥ କୋଇଲି କାହାର ନା ଜଗନ୍ନାଥ ଦାସଙ୍କ। ରାସକ୍ରୀଡ଼ା ଓ ଦାରୁବ୍ରହ୍ମ ଗୀତା ରଚୟିତା କିଏ ନା ଜଗନ୍ନାଥ ଦାସ। ଶୂନ୍ୟ ଭାଗବତ ଭବିଷ୍ୟ ମାଳିକା ଗ୍ରନ୍ଥ ଦ୍ୱୟ କାହାର ରଚନା ନା ଜଗନ୍ନାଥ ଦାସଙ୍କର। ମୃଗୁଣ ସ୍ତୁତି ଓ ଗଜସ୍ତୁତି କାହାର ରଚନା ନା ଜଗନ୍ନାଥ ଦାସଙ୍କର। ପଞ୍ଚସଖା ମଧ୍ୟରୁ ଶତାୟୁ ପୁରୁଷ କାହାକୁ କୁହାଯାଏ ନା ଅଚ୍ୟୁତାନନ୍ଦଙ୍କର। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥର ନିଜ ରଚନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ନା ଅଣାଗାର ସଂହିତାରେ। ଅଚ୍ୟୁତାନନ୍ଦ ଦାସ କେତେ ଖଣ୍ଡ ମାଳିକା ରଚନା କରିଥିଲେ ନା 100। ହରିବଂଶ ରଚୟିତା କିଏ ନା ଅଚ୍ୟୁତାନନ୍ଦ ଦାସ। ହରିବଂଶକୁ ଆଉ କେଉଁ ନାମରେ ନାମିତ କରାଯାଇଛି? ସାତଖଣ୍ଡିଆ ହରିବଂଶ। ହରିବଂଶ କେଉଁ ବୃତ୍ତରେ ରଚିତ ନା ଦାଣ୍ଡ ବୃତ୍ତରେ। ଅଣାକାର ସଂହିତା ଶୂନ୍ୟ ସଂହିତା କାହାର ରଚନା ନା ଅଚ୍ୟୁତାନନ୍ଦଙ୍କର। ବ୍ରହ୍ମଶାଙ୍କୁଳି ଗ୍ରନ୍ଥର ରଚୟିତା କିଏ ନା ଅଚ୍ୟୁତାନନ୍ଦ ଦାସ। ତ ଆଉ ଥରେ କହୁଛି, ଏଥିରେ ମୁଁ ଯେତିକି କୋଶ୍ଚିନ୍ ପଢ଼ୁଛି ଏପର୍ଯ୍ୟନ୍ତ କିଛି ଭୁଲ ବି ନାହିଁ। ବ୍ରହ୍ମଶାଙ୍କୁଳି କେଉଁ ବୃତ୍ତରେ ରଚିତ? ନବାକ୍ଷରୀ। ଗୋପାଳ ଓଗାଳ ଗ୍ରନ୍ଥର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସଙ୍କର। ପଞ୍ଚସଖାଙ୍କ ଜାତି ସ୍ମରତ କେଉଁ ଗ୍ରନ୍ଥରେ ରଚିତ ନା ଗୋପାଳ ଓଗାଳ। ଗରୁଡ଼ ଗୀତା ଗୁରୁ ଭକ୍ତି ଗୀତା କାହାର ରଚନା? ଅଚ୍ୟୁତାନନ୍ଦଙ୍କର। ଯଶୋବନ୍ତ ଦାସଙ୍କ ପିତାମାତାଙ୍କ ନାମ କ'ଣ ନା ଜଗୁ ମଲ୍ଲିକ, ରେଖା ଦେବୀ। ଶିବ ସରୋଦୟ ଯଶୋବନ୍ତ ଦାସଙ୍କ। ଶିବ ସରୋଦୟ ସଂସ୍କୃତ କେଉଁ କଥା ଅବଲମ୍ବନରେ ରଚିତ ନା ଶରଦୟ ଲେଶ। ଏମିତି ଶିବ ସରୋଦୟ ନାମକରଣ ହେବାର କାରଣ କ'ଣ ନା ଶିବଙ୍କ ମୁଖରେ ସ୍ୱରର ବୈଶିଷ୍ଟ୍ୟ ପ୍ରତିପାଦନ ହେବାରୁ ଏହାର ନାମକରଣ ଶିବ ସରୋଦୟ। ଗୋବିନ୍ଦଚନ୍ଦ୍ର ପ୍ରେମଭକ୍ତି ବ୍ରହ୍ମଗୀତା ରଚୟିତା କିଏ ନା ଯଶୋବନ୍ତ ଦାସ। ଯନ୍ତ୍ର ବୋଲି ମନ୍ତ୍ର ବୋଲି କାହାର? ଯଶୋବନ୍ତଙ୍କର। ଅଢ଼ଙ୍ଗଗଡ଼ ମାଳିକାର ରଚୟିତା କିଏ? ଯଶୋବନ୍ତ ଦାସ। ଲୋଇ ଗୀତା ଓ ଆଗତ ଭବିଷ୍ୟର ରଚୟିତା କିଏ ନା ଯଶୋବନ୍ତ ଦାସ। ହେତୁ ଉଦୟ ଭାଗବତ ଗ୍ରନ୍ଥ ରଚୟିତା କିଏ ନା ଅନନ୍ତ ଦାସ। ହେତୁ ଉଦୟ ଭାଗବତ କାହାର କଥୋପକଥନର ସୃଷ୍ଟି ନା ମନ ଓ ଆତ୍ମାର। ତାପରେ ଚୁମ୍ବକ ମାଳିକା ଅଣାକାର ଶବ୍ଦ ଗ୍ରନ୍ଥର ରଚୟିତା କିଏ ନା ଅନନ୍ତ ଦାସ। ଅର୍ଥତାରିଣୀ ଅର୍ଥ ତୁଷିଣୀ ଗ୍ରନ୍ଥର ରଚୟିତା କିଏ? ଅନନ୍ତ ଦାସ। ଉଦ୍ବାଖର ଠୁଳ ଶୂନ୍ୟ ଦାସ କାହାର ନା ଅନନ୍ତ ଦାସଙ୍କର। ହିନ୍ଦୁ ବୋଲି ଅଲେଖ ତୁରୁକୁ ଅଲେଫ ଯେ ଏଣୁ ଅଲେଫ ତେଜି ହିନ୍ଦୁ, ଏସବୁ ଲେଖା କାହାର ନା ଶୂନ୍ୟ ସଂହିତା। ଜଗନ୍ନାଥ ଦାସଙ୍କୁ କିଏ ଅତି ବଡ଼ି ଉପାଧି ଦେଇଥିଲେ ନା ଶ୍ରୀ ଚୈତନ୍ୟ। ଏଇଭଳି ପ୍ରାୟତଃ ଆମେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।